ପିଲାମାନେ ଆଜି ଆମେ କଣ ପଢିବା? ଆଜି ଆମେ 7 12 ର ନାମ ପଢିବା। କଣ ପଢିବା? 7 12 ର ନାମ। ପ୍ରଥମେ ତୁମ କୁହ ସପ୍ତାହକୁ କେତେ ଦିନ? ସପ୍ତାହକୁ କେତେ ଦିନ? କାହା ଆସୁଛି ସପ୍ତାହକୁ କେତେ ଦିନ? ସପ୍ତାହକୁ ହେଲା 7 ଦିନ। ପଢିବା। ପ୍ରଥମେ ଆମେ କଣ ପଢିବା? ରବିବାର, ସୋମବାର, ତାପରେ ଆମେ ପଢିବା ମଙ୍ଗଳବାର, ତାପରେ ପଢିବା ବୁଧବାର, ତାପରେ ଗୁରୁବାର, ଶୁକ୍ରବାର, ତାପରେ ପଢିବା ଶନିବାର। ଆମେ ଏଇଟା ଗୀତ ମାଧ୍ୟମରେ କେମିତି ମନେ ରଖିବା 7 12 ର ନାମ ମୁଁ ତମକୁ ଶିଖେଇବି ହେଲା। ସମସ୍ତେ ରେଡି? ତମେ ହାତ ଖାଅ ନାହିଁ। ସମସ୍ତେ ମତେ ଦେଖ ମୁଁ କେମିତି ଆକ୍ଟିଂ କରୁଛି। ମତେ ଆକ୍ଟିଂ କରିକି ତମେ ପାଇ ଧରିବ ସବୁ ହେଲା। 7 12 ର ନାମ ପଢିବା। ରବିବାରରେ ମାଙ୍କଡ ଏକ ଗାଁରେ ଗଲା ପଶି। ରବିବାରରେ ମାଙ୍କଡ ଏକ ଗାଁରେ ଗଲା ପଶି। ମାଙ୍କଡ ଦେଖିଛ ତମମାନେ ସମସ୍ତେ? ରବିବାରରେ ମାଙ୍କଡ ଏକ ଗାଁରେ ଗଲା ପଶି। ସୋମବାରରେ କୁନି ଘର। ସୋମବାରରେ କୁନି ଘର ଚାଲେ ବସିଲା ଆସି। ରବିବାରରେ ମାଙ୍କଡ ଏକ ଗାଁରେ ଗଲା ପଶି। ସୋମବାରରେ କୁନି ଘର ଚାଳେ ବସିଲା ଆସି। ମଙ୍ଗଳବାରେ ମାଙ୍କଡର ସାହସ ଗଲା ବଢି। ବୁଧବାରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି। ମାଙ୍କଡ କେମିତି ଦାନ୍ତ ଦେଖାଏ? ତମମାନଙ୍କୁ ମାଙ୍କଡ ତଡ଼ିଛି କାହାକୁ? ତାପରେ ଗୁରୁବାରରେ କଣ ହେଲା ପଢିବା? ଗୁରୁବାରରେ ମାଙ୍କଡ ଯେ କଲା ଉତ୍ପାତ। ଗୁରୁବାରରେ ମାଙ୍କଡ ଯେ କଲା ଉତ୍ପାତ। ଶୁକ୍ରବାରେ କୁନି ଘରେ ବସି ଖାଇଲା ଭାତ। ଶନିବାରେ ଲୋକମାନେ ମାଙ୍କଡକୁ ଧରି ବନ ଭିତରେ ନେଇ ଛାଡ଼ିଲେ ତାକୁ ବାନ୍ଧି କରି। ରବିବାରରେ ମାଙ୍କଡ ଏକ ଗାଁରେ ଗଲା ପଶି। ସୋମବାରେ କୁନି ଘରେ ଚାଳ ବସିଲା ଆସି। ମଙ୍ଗଳବାରେ ମାଙ୍କଡର ସାହସ ଗଲା ବଢି। ବୁଧବାରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି। ଗୁରୁବାରେ ମାଙ୍କଡ ଯେ ବସି ଖାଇଲା ଭାତ। ଶନିବାରେ ଲୋକମାନେ ମାଙ୍କଡକୁ ଧରି ବଣ ଭିତରେ ନେଇ ଛାଡ଼ି ବଣ ଭିତରେ